ସବୁବେଳେ ଆପଣଙ୍କୁ ଶୁଭ ସକାଳ କହୁଥିବା ଲୋକ ପାଇଁ ଯେ ଆଜି ଏମିତି ଏକ ସକାଳ ଭଗବାନ ଆଣିଦେବେ ସେଇଟା ମୁଁ କେବେ ବି ଭାବିନଥିଲି। ଭଗବାନ ଏତେ ନିଷ୍ଠୁର କେବେ ବି ସାଜିବେ ମୁଁ କେବେ ବି ଭାବିନଥିଲି। ନିଆଁରେ ଆଜି ସବୁ କିଛି ଧ୍ୱଂସ ହେଇଛି। ମୋ ସୁନାର କୁଡ଼ିଆ, ମୋ ଝାଟି ମାଟିର କୁଡ଼ିଆ ଆମରି ଆଖି ସାମ୍ନାରେ ଚଳିଗଲା। ଆମେ କିଛି ବି କରିପାରିଲୁନି। ଭଗବାନ ଏତେ ନିଷ୍ଠୁର କ'ଣ ପାଇଁ ସାଜନ୍ତି ଗରିବଙ୍କ ପାଇଁ ସେଇଟା ବି ମୁଁ କିଛି ଜାଣିନି। ଆଜି ଯାଏ ଭଲସେ ଏମିତି କୌଣସି ଦିନ ଆସିନି ଯେ ଆମେ ଭଲସେ ଗୋଟେ ବଞ୍ଚିଥିବୁ। ସେଥିରେ ଭଗବାନଙ୍କର ଏତେ ମନ ପୁରିଲାନି ଯେ ଆମ ଘରକୁ ବି ଆମଠୁ ଛଡ଼େଇଲେ। କୌଣସି କାରଣରୁ ଆମ ଘରେ ନିଆଁ ଲାଗିଥିବାରୁ ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି ଆଜି ମୋ ସାମ୍ନାରେ। ମୋ ସ୍ୱପ୍ନ, ମୋ ଘର, ମୋ ସାର୍ଟ ପ୍ୟାଣ୍ଟ, ମୋ ଖାଇବା ଜିନିଷ ସବୁ କିଛି ମୋରି ସାମ୍ନାରେ ପାଉଁଶ ହେଇଗଲା ପଛେ ମୁଁ କରିପାରିବି।